ନମସ୍କାର ଆଉ ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସରପଞ୍ଚ, ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତ। ଆଜି ଏଇ ଯେଉଁ ଆମର ଆଦିବାସୀ ସାହି ନିକଟରେ ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଏଇ ଯେଉଁ ଆମର ତୀରନ୍ଦାଜ ପ୍ରତିଯୋଗିତା ହେଉଛି ଏବଂ ସନ୍ଧ୍ୟାବେଳକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଆମର ଆଦିବାସୀମାନଙ୍କର ବିଭିନ୍ନ ଯେଉଁ ଖେଳ ଏବଂ ବିଭିନ୍ନ ପ୍ରତିଯୋଗିତା ଅଛି। ଏହା ଗତ ବର୍ଷ ଆରମ୍ଭ ହୋଇଥିଲା। ଆମର ଏହି ସେ ବସ୍ତିର ଯୁବକମାନେ ଏବଂ ଆମର ମୁଖ୍ୟତଃ ଲକ୍ଷ୍ମଣ ଭାଇ ଏବଂ କାର୍ତ୍ତିକ ଭାଇ ଏବଂ ଆମର ସହଯୋଗୀ ବନ୍ଧୁମାନଙ୍କ ଦ୍ୱାରା ଏହା ଆରମ୍ଭ ହୋଇଥିଲା। ଏହା ଗତ ବର୍ଷ ବହୁତ ସୁନ୍ଦର ଭାବେ ପାଳିତ ହୋଇଥିଲା। ଆଶା କରୁଛି ଏ ବର୍ଷ ବି ଶାନ୍ତି ଶୃଙ୍ଖଳା ସହିତ ଏହା ପାଳନ ହେବ। ପ୍ରଣାମ। ମୋ ନାଁ ମନୋରଞ୍ଜନ ପଣ୍ଡା। ମୁଁ ବନ୍ଦ ଖଣ୍ଡ ହିନ୍ଦୁ ଜାଗରଣ ମଞ୍ଚରେ ସଂଯୋଜକ ରୂପରେ କାର୍ଯ୍ୟ କରୁଅଛି। ପ୍ରଥମତଃ ଆଜି ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସାରା ଭାରତବାସୀଙ୍କୁ ମୋ ତରଫରୁ, ଆମ ସଂଗଠନ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଥମତଃ ଆଜି ଏଇ ଯେଉଁ ପ୍ରଧାନପଡ଼ା ପଞ୍ଚାୟତରେ ଆମର ବନବାସୀ ପରିବାର ଭାଇ ଭଉଣୀମାନଙ୍କ ସହିତ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ଏ ହେଲା ତାଙ୍କର ପାରମ୍ପରିକ କାର୍ଯ୍ୟକ୍ରମ, ଯାହାର ନାମ ହେଲା ଟିସୁ ପରବ। ତାକୁ କୁହାଯାଏ ଟିସୁ ପରବ। ମକର ସଂକ୍ରାନ୍ତିରେ ଉତ୍ତରାଞ୍ଚଳ ଓଡ଼ିଶାରେ ଏହାକୁ ମୟୂରଭଞ୍ଜ, କେନ୍ଦୁଝର ସାଇଡ଼୍ରେ ବହୁତ ଭବ୍ୟ ଆଉ ସ୍ୱାଗତ କରିକି ସେମାନେ ପାଳନ କରନ୍ତି। ବହୁତ ଆଡ଼ମ୍ବରରେ ସେମାନେ ପାଳନ କରନ୍ତି, ଯାହାକି ବର୍ତ୍ତମାନ ଧୀରେ ଧୀରେ କୁଚକ୍ରାନ୍ତିକାରୀମାନଙ୍କ ଉଦ୍ଦେଶ୍ୟରେ କ'ଣ ନା ଧୀରେ ଧୀରେ ଲୋପ ପାଇବାକୁ ବସିଛି। ତାହାକୁ ଆଜି ଆମେ ଏ ବନବାସୀ ପରିବାର ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ ଏ ଯେଉଁ ଆନନ୍ଦ ଉଲ୍ଲାସ ଦେଖୁଛ, ଆଜି ଆମେ ତାହାକୁ ଧୀରେ ଧୀରେ ଜାଗୃତ କରିବା ଉଦ୍ଦେଶ୍ୟରେ ଏଠି ଆଜି ଏ କାର୍ଯ୍ୟକ୍ରମ ରଖିଅଛୁ। ଏଠି ଆଜି ଯେଉଁ ବିର୍ସା ମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଲାଖବିନ୍ଧା ପ୍ରତିଯୋଗିତା ଅଛି, ଏ ଲାଖବିନ୍ଧା ପ୍ରତିଯୋଗିତାରେ ନା ପ୍ରଥମ ଯିଏ ପ୍ରତି ବା ଯିଏ ପ୍ରଥମ ହେବ, ତାକୁ ପ୍ରଥମ ପ୍ରତିଯୋଗିତାକୁ 2 ସହସ୍ର ମୁଦ୍ରା ହେଉଛି ରଖାଯାଇଛି ପୁରସ୍କାର। ଯେ ଦ୍ୱିତୀୟ ପ୍ରତିଯୋଗିତାରେ ଜିତିବ, ତାକୁ 1000, 1 ସହସ୍ର ପୁରସ୍କାର ରଖାଯାଇଛି। ଆଉ ଯେ ତୃତୀୟ ସ୍ଥାନ ଅବଧାରଣ କରିବ, ତାକୁ 500 ଟଙ୍କା ପୁରସ୍କାର ରଖାଯାଇଛି। ଏହା ଆଉ ଆଜି ଯେଉଁ ମକର ସଂକ୍ରାନ୍ତି, ସୂର୍ଯ୍ୟ ଆଜି ଦକ୍ଷିଣାୟନରୁ ଉତ୍ତରାୟଣକୁ ଗତି କରୁଛନ୍ତି। ଏହି ଏହି ଦିନରେ ସବୁ ବିଭିନ୍ନ ପ୍ରକାର ଶୁଭାଦି କର୍ମ ପ୍ରାରମ୍ଭ ହୁଏ। ଇଏ ସନାତନ ଧର୍ମର ପରମ୍ପରା। ପ୍ରଭୁ ଜଗନ୍ନାଥ ଆରାଧ୍ୟ ଆମର ଯେଉଁ 400 କୋଟି ଜନତାଙ୍କର ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଆଜି ଏକ ବିଶାଳକାୟ ପର୍ବ ଆୟୋଜନ ହୁଏ ମନ୍ଦିର ଭିତରେ। ଆଜି ମହୋଦଧିରେ ସ୍ନାନ କରି ବଟବୃକ୍ଷକୁ ଯିଏ ପରିକ୍ରମା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯିଏ ଦର୍ଶନ କରେ, ତାଙ୍କର ସବୁ ପ୍ରକାର ବିଘ୍ନ ଦୂର ହୁଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ମକର ରାଶିକୁ ଗତି କରିଥିବାରୁ ଏହାର ନାମ ମକର ସଂକ୍ରାନ୍ତି ହେଇଛି। ଆଜିଠାରୁ ଦିନ ବଡ଼ ହୁଏ। ଆଜିଠାରୁ ଦିନ ବଡ଼ ହୁଏ। ବିଭିନ୍ନ ପ୍ରକାର ଉତ୍ସବ, ଏହି ଶୁଭାଦି କର୍ମ, ଏହି ଉତ୍ତରାୟଣରେ ସବୁ ପ୍ରକାର ଶୁଭାଦି କାର୍ଯ୍ୟ ସମ୍ପନ୍ନ ହୁଏ।